କେଉଁଦିନ ପାଳନ କରିବେ ଜନ୍ମାଷ୍ଟମୀ? 16, 17 ନା 15? କେଉଁଦିନ ପାଳନ କରିବା କଥା? ଶାସ୍ତ୍ରୀୟ ମତ କ'ଣ ରହିଛି? ଆଉ ଅନେକ କଥା ଶୁଣିବା କଥା ଆପଣଙ୍କୁ ଆଗକୁ ଆସୁଛି। ତା ଦ୍ୱାରା ମଧ୍ୟ ଆପଣ ଅନେକ ମେସେଜ୍ ମଧ୍ୟ କରିଛନ୍ତି ଇନଷ୍ଟା ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ତା ସହିତ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଆପଣ କମେଣ୍ଟ ମାଧ୍ୟମରେ ଜଣେଇଛନ୍ତି ଯେ କି କିପରି ଭାବରେ କେଉଁଦିନ ଆମେ ପାଳନ କରାଯିବ। ଆପଣ ଯଦି ଦେଖିବେ ମହାପ୍ରଭୁଙ୍କର, ଆମେ ଯେହେତୁ ଓଡ଼ିଆ ଆଉ ହେଉଛନ୍ତି, ଆମେ ହେଉଛନ୍ତି ସମସ୍ତେ ଗୃହସ୍ଥୀ ଆଜ୍ଞା। ଗୃହସ୍ଥ ଧର୍ମକୁ ଆପଣେଇ ନେଇଛନ୍ତି ଆଜ୍ଞା, ତେଲ ଲୁଣର ସଂସାର କରୁଛନ୍ତି। ଆଉ ଆମର ମହାପ୍ରଭୁ ହେଉଛନ୍ତି କାଳିଆ ସାଆନ୍ତ, ସର୍ବମାନ୍ୟ ଜଗନ୍ନାଥଙ୍କର ଯାହା ହେବ ଆମେ ସେଇଆ ହିଁ ପାଳନ କରାଯିବ। ଆପଣ ଯଦି ଦେଖିବେ, 15 ତାରିଖ ଶନିବାର ଯେଉଁ ରଖା, ଶୁକ୍ରବାର ରଖାଯାଇଛି, 15 ତାରିଖ ଶୁକ୍ରବାର ଦିନ ଯାହାକି ପାଳନ କରାଯିବ ମହାପ୍ରଭୁଙ୍କର ଜନ୍ମାଷ୍ଟମୀ। କାହିଁକି କୁହାଯାଉଛି? ଆପଣ ଯଦି ରାଧାରମଣ ଯଦି ପ୍ରେସ୍ରେ ଦେଖିବେ, ତା ଦେହରେ ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି ମହାପ୍ରଭୁଙ୍କର ଜନ୍ମ ଉତ୍ସବ। ସେଦିନ ସପ୍ତମୀ, ଆପଣ ଦେଖିବେ ସେଦିନ ସପ୍ତମୀ ତିଥି ରହିଛି, କିନ୍ତୁ ଇଏ ହେଉଛି ନିଷାର୍ଦ୍ଧ ମୁଖ୍ୟ ରଖାଯାଇଛି। ଇଏ ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି ସ୍ମାର୍ତ ମତରେ ଜନ୍ମାଷ୍ଟମୀ ନୀତି। ସ୍ମାର୍ତ କିଏ? ଆମେ ସମସ୍ତେ ଗୃହସ୍ଥୀ ଆଜ୍ଞା। ସ୍ମାର୍ତ ଯେଉଁମାନେ ଦଣ୍ଡ ଧାରଣ କରିଛନ୍ତି, ତ ସନ୍ନ୍ୟାସୀମାନେ, ସେ ହେଉଛନ୍ତି କ'ଣ? ସମ୍ପୂର୍ଣ୍ଣ ଭାବରେ ବୈଷ୍ଣବ। ସେଥିପାଇଁ ତାଙ୍କୁ ବୈଷ୍ଣବ ଧର୍ମକୁ ପାଳନ କରିବାକୁ ପଡ଼ିଥାଏ। ଯେହେତୁ ଆମେ କ'ଣ କରନ୍ତି, ଶ୍ରାବଣ ମାସରେ ଶିବଙ୍କୁ ପୂଜା କରନ୍ତି, ଆଗକୁ ଦୁର୍ଗା ପୂଜା ଆସୁଛି, ଦୁର୍ଗା ପୂଜା ମଧ୍ୟ ଆପଣମାନେ ପାଳନ କରିବେ, ରାମ ଜନ୍ମ ମଧ୍ୟ ଆପଣ ପାଳନ କରିବେ, ସବୁକିଛି ଆପଣ କରିଥାନ୍ତି। ସେଥିପାଇଁ ଆମେ ହେଉଛୁ ସ୍ମାର୍ତ ମତ। ସ୍ମାର୍ତ ଏହାକୁ ମାନଙ୍କୁ କୁହାଯାଇଥାଏ, ସବୁ ମତରେ ସବୁ ଦେବତାଙ୍କୁ ଯିଏ ପୂଜା କରିଥାଏ। ଆମେ ସମସ୍ତ ଦେବତାଙ୍କୁ ପୂଜା କରିଥାନ୍ତି ଆଜ୍ଞା। ସେଇଥିପାଇଁ ଆମେ ସଦାବେଳେ ଆମେ ବୈଷ୍ଣବ ତିଳକ କଲେ ମଧ୍ୟ ସ୍ମାର୍ତ ମତକୁ, ଯେହେତୁ ଗୃହସ୍ଥ ଆଶ୍ରମରେ ଅଛନ୍ତି, ସ୍ମାର୍ତ ମତକୁ ଆମକୁ ନେବାକୁ ପଡ଼ିବ। କେବଳ ଯେଉଁମାନେ କ'ଣ କରିଛନ୍ତି ନା ଗୃହସ୍ଥ ସନ୍ନ୍ୟାସୀ ହେଇଯାଇଛନ୍ତି, ତାଙ୍କ ପାଇଁ ବୈଷ୍ଣବ ମତ ପାଳନ କରାଯିବ। ଯେହେତୁ ଆମେ ଶୁକ୍ରବାର ଦିନ, ଯାହାକି 15 ତାରିଖ ଦିନ ଯାହା ରହିଛି, କୁହାଯାଇଛି ଅଦ୍ୟ ଅଷ୍ଟମୀ ତିଥି, ତିଥି ଅର୍ଦ୍ଧରାତ୍ରେ ଯୁକ୍ତ। ଏଇ ତିଥିକୁ ଅର୍ଦ୍ଧରାତ୍ରରେ ଆପଣ ଯଦି ଦେଖିବେ, ସପ୍ତମୀ ତିଥି 11:44 ପର୍ଯ୍ୟନ୍ତ ରହୁଛି ସପ୍ତମୀ ତିଥି, ତାପରେ ଅଷ୍ଟମୀ ତିଥି ଆସିଯାଉଛି। ଆମେ ଯଦି ଦେଖିବା 16 ତାରିଖ ଦିନ, 16 ତାରିଖ ଦିନ ନିଶାର୍ଦ୍ଧରେ ମହାପ୍ରଭୁ କେତେବେଳେ ଜନ୍ମ ହେଇଥିଲେ? ମହାପ୍ରଭୁ ନିଶାର୍ଦ୍ଧରେ ଜନ୍ମ ହେଇଥିଲେ। ନିଶାର୍ଦ୍ଧକୁ ସମ୍ପୂର୍ଣ୍ଣ ଭାବରେ ନାହିଁ ଅଷ୍ଟମୀ ତିଥି 16 ତାରିଖ ଦିନ ଆମେ କିପରି ଭାବରେ ପାଳନ କରିବା? ସେଇଥିପାଇଁ ନିଶାର୍ଦ୍ଧକୁ ମୁଖ୍ୟ କରିଥିବା ଦ୍ୱାରା ଏଦିନ ଜନ୍ମାଷ୍ଟମୀ ପାଳନ କରାଯିବ। ତାପରେ ଦୁର୍ଗାଙ୍କର ଜନ୍ମ ମଧ୍ୟ ଏଇ ଦିନ ମଧ୍ୟ ପାଳନ କରାଯାଇଥାଏ। 15 ତାରିଖ ଦିନ ମହାପ୍ରଭୁଙ୍କର ମନ୍ଦିରରେ ମଧ୍ୟ ଜନ୍ମାଷ୍ଟମୀ ପାଳନ କରାଯିବ। ଭାଗବତରେ ଯାହା କିଛି ରଚନା କରାଯାଇଛି, ତାହା ସମ୍ପୂର୍ଣ୍ଣ ଭାବରେ ଏଠାରେ ଘଟଣା ହୋଇଥାଏ। ଜନ୍ମନୀତି ହେବ, ତାକୁ ମହାପ୍ରଭୁ ଜଣେ ସେବକ ଧରିକି ଆସିବେ ମହାପ୍ରଭୁଙ୍କୁ, ଅଧା ବାଟରେ ତାଙ୍କୁ ଉଗ୍ରସେନ ଅଟକେଇବ, ଇଏ ସମସ୍ତ ପ୍ରକାର ହେଇଥାଏ। ସେଇଥିପାଇଁ ମନ୍ଦିର ଯେହେତୁ ପାଳନ କରାଯାଉଛି, ଆମେ 15 ତାରିଖ ଦିନ ନିଶ୍ଚିତ ଭାବରେ ପାଳନ କରିବା। ଯେଉଁମାନେ 16 ତାରିଖ କହୁଛନ୍ତି, ତାଙ୍କୁ ଏଇ ଭିଡ଼ିଓଟିକୁ ପଠାନ୍ତୁ, ସେ ବୁଝିଯିବେ ନିଶ୍ଚିତ ଭାବରେ କାହିଁକି ଆମେ ପାଳନ କରିବା 15 ତାରିଖ ଦିନ। ଜୟ ଜଗନ୍ନାଥ।